घटिଛି କଟକ ଏସ୍ସିବି ମେଡିକାଲରେ। ଏସ୍ସିବି କାଜୁଆଲିଟିରେ କିଛି ଦିନ ଚିକିତ୍ସା ହେଉଥିବା ବ୍ୟକ୍ତିଟି ଆଜି ସକାଳୁ ମୃତ୍ୟୁବରଣ କରିବା ପରେ ତାଙ୍କ ପରିବାରରେ କୌଣସି ବ୍ୟକ୍ତି ଆସିବାରେ ବିଳମ୍ବ ହେବାରୁ ତାଙ୍କ ମୃତଦେହ ସେଠାରେ ଉଠିନଥିଲା। ଏହି ସମୟରେ ସେଠାରେ ଅନ୍ୟ ଜଣେ ରୋଗୀ ଆସିବାରୁ ତାକୁ ବେଡ୍ରେ ରଖାଯାଇଥିଲା। ହେଲେ ପରେ ଯେତେବେଳେ ଏନେଇ ସମସ୍ତେ ଜାଣିଥିଲେ ତେବେ ଏହାକୁ ନେଇ ମେଡିକାଲରେ କିଛି ସମୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ଶେଷରେ ମେଡିକାଲ ଫାଣ୍ଡିରୁ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଡାକ୍ତର ଓ ଉପସ୍ଥିତ ମେଡିକାଲ କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିଛି ସମୟ ମଧ୍ୟରେ ସେହି ମୃତଦେହଟି ସେଠାରେ ଉଠି ଯାଇଥିଲା। ତେବେ ଏ କଥା ନିହାତି ଚିନ୍ତାଜନକ କି ଗୋଟିଏ ମୃତଦେହ ତଳେ ଥିବା ବେଳେ ଅନ୍ୟ ରୋଗୀ ଜଣକ କିଭଳି ସେଠାରେ ବେଡ୍ ଉପରେ ଚିକିତ୍ସିତ ହେବେ। ଏହା ନିହାତି ଭାବରେ ବଡ଼ ମେଡିକାଲର ବଡ଼ ଅବହେଳାକୁ ପଦାରେ ପକାଇଛି। ଧନ୍ୟ ତୁମେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।